ବିଦେଶରେ ଭାରତର ମହାନ ଲୋକତନ୍ତ୍ରର ବଖାଣ କରୁଥିବା ଦେଶର ପ୍ରଧାନମନ୍ତ୍ରୀ ମୋଦି ମଣିପୁରରେ ଶାନ୍ତି ସ୍ଥାପନା ପାଇଁ ଉଠୁଥିବା ଦୃଢ଼ ସ୍ୱର ପ୍ରତି ସମ୍ପୂର୍ଣ୍ଣ ରୂପେ ମୁକ ଏବଂ ବଧିର ହୋଇପଡ଼ିଛନ୍ତି। ମଣିପୁର 144 କୋଟି ଜନସଂଖ୍ୟା ବିଶିଷ୍ଟ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ପାଇଁ ଏକ କଳଙ୍କ ବନିଯାଇଛି। ଲାଗୁଛି ପ୍ରଧାନମନ୍ତ୍ରୀ ମୋଦି ସେହି ରାଜଧର୍ମକୁ ଭୁଲିଗଲେ ଯାହା ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ 2002ରେ ଗୋଧ୍ରା କାଣ୍ଡ ପରେ ଘଟିଥିବା ଦଙ୍ଗା ସମୟରେ ତାଙ୍କୁ ମନେ ପକାଇ ଦେଇଥିଲେ, ଯେବେକି ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। ହିଂସାଗ୍ରସ୍ତ ମଣିପୁରରେ ଅନୁଚ୍ଛେଦ 356 ଲାଗୁ କରି ରାଷ୍ଟ୍ରପତି ଶାସନ ଜାରି କରିବାରେ କେନ୍ଦ୍ରର ବିଫଳତାକୁ ନେଇ ଉଠିଛି ପ୍ରଶ୍ନ। ମଣିପୁରର ପୂର୍ବତନ ମୁଖ୍ୟମନ୍ତ୍ରୀ କୋକ୍ରାମ ଇବୋବି ସିଂ ପଚାରିଛନ୍ତି, କ'ଣ ମଣିପୁର ଭାରତର ଅଂଶବିଶେଷ ନୁହେଁ କି? ମନେ ପକାନ୍ତୁ ସନ୍ଦେଶ ଖଲିର ସେହି ଘଟଣା। ପ୍ରଧାନମନ୍ତ୍ରୀ କହିଥିଲେ, ମୁଁ ଲଜ୍ଜିତ, ତମାମ ଦେଶ କ୍ରୋଧ ଜର୍ଜରିତ। କିନ୍ତୁ ସନ୍ଦେଶ ଖଲି ଥିଲା ହିନ୍ଦୁ ମହିଳାଙ୍କ ଉପରେ ଦୁଷ୍କର୍ମର ଗୋଟିଏ ମନଗଢ଼ା ମିଛ କାହାଣୀ। କିନ୍ତୁ ମଣିପୁରର 37 ଲକ୍ଷ ଲୋକଙ୍କର ଜୀବନକୁ ଦୁର୍ବିସହ କରିଦେଇଥିବା ରକ୍ତପାତ, ହିଂସା, ଅରାଜକତାର ପ୍ରତିବାଦରେ ସେଭଳି କ୍ରୋଧ ବା ବିରୋଧାଭାସ ଦେଖିବାକୁ ମିଳିଲା ନାହିଁ। ଲୋକସଭା ଭୋଟ ପୂର୍ବରୁ ଦେଶସାରା ବୁଲୁଥିବା ତଥା ପଡ଼ୋଶୀ ଆସାମ ରାଜ୍ୟକୁ ବାରମ୍ବାର ଗସ୍ତ କରୁଥିବା ପ୍ରଧାନମନ୍ତ୍ରୀ ହିଂସାକାଣ୍ଡର ବର୍ଷେ ପରେ ମଧ୍ୟ ମଣିପୁରରେ ପାଦ ରଖିବାକୁ ଭୁଲି ଯାଇଛନ୍ତି। ପ୍ରଧାନମନ୍ତ୍ରୀ କାଜିରଙ୍ଗା ଜାତୀୟ ଉଦ୍ୟାନରେ ମାର୍ଚ୍ଚ 8 ତାରିଖ ଦିନ ହାତୀ ସଫାରୀ ପରିଭ୍ରମଣ ପାଇଁ ସମୟ ପାଇଛନ୍ତି। ଗର୍ବର ସହିତ ହାତୀକୁ ଖାଦ୍ୟ ଖୁଆଉଥିବା ଫଟୋ ମଧ୍ୟ ସେୟାର କରିଛନ୍ତି। କିନ୍ତୁ କାଜିରଙ୍ଗାଠାରୁ ମାତ୍ର 230 କିଲୋମିଟର ଦୂର ମଣିପୁରର ଭୋକିଲା ଗୃହହୀନ ଶିଶୁମାନଙ୍କୁ ଚକୋଲେଟ୍ ଦେବା ପାଇଁ ମଧ୍ୟ ତାଙ୍କୁ ସମୟ ମିଳିଲା ନାହିଁ। ମଣିପୁର ଭାରତର ଲୋକତନ୍ତ୍ରରେ କଳଙ୍କ।